ପକେଟରେ ଭୋକ ଲାଗୁଛି ଆଜ୍ଞା। 5432 ପକେଟରେ ଆଜ୍ଞା ଟଙ୍କା 100 ରାଲିକି ଆସୁଛୁ। କେତେ ଟଙ୍କା ଦେଇକି କେତେ ଦିନ ବସିବୁ ଆଜ୍ଞା ଭୋକ। କିନ୍ତୁ ଆମେ ସରକାରଙ୍କୁ ସମର୍ଥନ ବି ଦଉଛୁ, କିନ୍ତୁ ହେ ସରକାର ଆମର ଦୁଃଖ ତୁମେ ବୁଝ। ଆମେ କଳା କ୍ରୀଡ଼ା ଶିକ୍ଷକ ସଂଘ ମାନେ ଆଜି ଏତେ ହତାନ୍ତର କ'ଣ ପାଇଁ? ଆମର କ'ଣ ପରିବାର ନାହିଁ? ଆମର କ'ଣ ପେଟ ନାହିଁ? ଆମର କ'ଣ ବାପା ମା ନାହାନ୍ତି? ତାହେଲେ ସରକାର ଆମ ପାଇଁ କାହିଁ ଅନ୍ୟାୟ କରିଛନ୍ତି ଆଜ୍ଞା? ଧାରଣା ଦେଇଛୁ, ଆପଣମାନେ ତ ସମସ୍ତେ ଏହାର ମୁକ ସାକ୍ଷୀ। କିନ୍ତୁ ପ୍ରଥମତଃ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି ଯେ ସେ ଏକ ଐତିହାସିକ ପଦକ୍ଷେପ ନେଇଥିଲେ ଯେ କଣ୍ଟ୍ରାକ୍ଚୁଆଲ ପଦବୀକୁ ଉଚ୍ଛେଦ କଲେ। କିନ୍ତୁ ଦୀର୍ଘ 2013 ମସିହାଠାରୁ ଆଜି ପର୍ଯ୍ୟନ୍ତ ଆମେ ସେହିଭଳି ପାର୍ଟ ଟାଇମ୍ ଟିଚର ଭାବରେ କାମ କରିଆସୁଛୁ। ଆମେ ଭାବିଥିଲୁ, ମନରେ ବହୁତ ଉତ୍କଣ୍ଠା ଥିଲା ଯେ ପାର୍ଟ ଟାଇମ୍ ଟିଚରଙ୍କୁ ଉଚ୍ଛେଦ ଏହି ପଦଟିକୁ କରି ସ୍ଥାୟୀ ନିଯୁକ୍ତି ସରକାର ଦେବେ। କିନ୍ତୁ ଦୁଃଖ ପରିତାପର ବିଷୟ ଯେ ଆମେମାନେ ସ୍କୁଲ ହେଉ, ସରକାରଙ୍କର ବିଭିନ୍ନ କାର୍ଯ୍ୟକ୍ରମ ହେଉ, ସବୁ କରୁଛୁ। ଏହା ବି ଆମ ପାଖରେ ଅର୍ଡ଼ର ଅଛି, କପି ବି ଅଛି, କିନ୍ତୁ ଆମମାନଙ୍କ ପାଇଁ ସରକାର କୌଣସି ପ୍ରକାର ବ୍ୟବସ୍ଥା କଲେ ନାହିଁ। ଦ୍ୱିତୀୟ କଥା କହିବାକୁ ହେଲେ, ଆପଣମାନେ ଜାଣିଛନ୍ତି କଳା ଆଉ କ୍ରୀଡ଼ା ଏମିତି ଏକ ଶିକ୍ଷା ଯାହା ପିଲା ସଂଖ୍ୟା ବୃଦ୍ଧି କରିବାରେ ସ୍କୁଲମାନଙ୍କରେ ସବୁଠାରୁ ଉପଯୁକ୍ତ। କିନ୍ତୁ କଳା ଶିକ୍ଷକ କିମ୍ବା କ୍ରୀଡ଼ା ଶିକ୍ଷକ ଯେତେବେଳେ ସ୍କୁଲକୁ ଆସୁଛି, ଆପଣ ପଚାରିପାରନ୍ତି ଆପଣଙ୍କ ମିଡ଼ିଆ ଭାଇମାନଙ୍କ ମାଧ୍ୟମରେ। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବି, ଥରେ ଯାଆନ୍ତୁ, ଦେଖନ୍ତୁ ସେ ପ୍ରଥମେ କେଉଁ ଶିକ୍ଷକଟିକୁ ଖୋଜୁଛି। ଆପଣ ପାଠ ପଢ଼ିବା ସହିତ ଏହି କଳା ଆଉ କ୍ରୀଡ଼ା ଶିକ୍ଷକକୁ ବି ଗୁରୁତ୍ୱ ଦେବା ଆବଶ୍ୟକ। ଯଦି ଆମ ସମାଜରେ, ଆମ ଓଡ଼ିଶାରେ, ମୁଁ ଓଡ଼ିଶା ପାଇଁ ଗର୍ବ କରୁଛି, ମୁଁ ଏକ ଓଡ଼ିଆ, ତେଣୁ ମୁଁ କ'ଣ ଓଡ଼ିଆ ହୋଇ ମଧ୍ୟ ମୋ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିପାରିବିନି ଯେ ସେ ଆମର ଦୁଃଖ ଦୁଃଖ ସବୁ ବୁଝନ୍ତୁ? ତାହେଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯଦି ଗର୍ବ କରୁଛନ୍ତି ଭାରତବର୍ଷରେ, ସାରା ବିଶ୍ୱରେ ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ, ଆମେ ତାଙ୍କର ସନ୍ତାନ, ତେଣୁ ସନ୍ତାନ ଯଦି ଏଠି ଉପବାସ, ପେଟରେ ଭୋକ ଅଛି, ମନରେ କଷ୍ଟ ଅଛି, ଆଖିରୁ ଆଜ୍ଞା ଲୁହ ଝରିଯିବ କହିଲେ ଆପଣଙ୍କୁ, ଆପଣ ବିଶ୍ୱାସ କରିବେନି। 2-4 ଜଣ ଭାଇ ଆମର ଆତ୍ମହତ୍ୟା କରିସାରିଲେଣି। 5432 ବଞ୍ଚୁନି କି ସାର୍ ଅଣ୍ଟୁନି, କିନ୍ତୁ ଗୋଟେ ଦୁଃଖର ବିଷୟ, ଯିଏ ପାଉଛି ସିଏ ପାଇ ଚାଲିଛି, କିନ୍ତୁ ଯାହା ପାଖରେ କିଛି ନାହିଁ, ପ୍ରଥମ ରାଜାର ପ୍ରଥମ କର୍ତ୍ତବ୍ୟ ପ୍ରଜାର ଦୁଃଖ ବୁଝିବା। ଯିଏ ସେ ଗ୍ରାସ ରୁଟ୍ରୁ ଦେଖନ୍ତୁ ଯେଉଁମାନେ କଷ୍ଟ ପାଉଛନ୍ତି, ପେଟରେ ଭୋକ ଲାଗୁଛି ଆଜ୍ଞା। 5432 ପକେଟରେ ଆଜ୍ଞା ଟଙ୍କା 100 ରାଲିକି ଆସୁଛୁ। କେତେ ଟଙ୍କା ଦେଇକି କେତେ ଦିନ ବସିବୁ ଆଜ୍ଞା ଭୋକ। କିନ୍ତୁ ଆମେ ସରକାରଙ୍କୁ ସମର୍ଥନ ବି ଦେଉଛୁ, କିନ୍ତୁ ହେ ସରକାର ଆମର ଦୁଃଖ ତୁମେ ବୁଝ। ଯିଏ ପାଉଛି ତା ପାଇଁ ସବୁ କିଛି, ଯିଏ ନାହିଁ ତା ପାଇଁ କିଛି ନାହିଁ। ପ୍ରକୃତ ରାଜା ସିଏ ଦୁଃଖ ବୁଝିବ ଯାହାମାନଙ୍କ ପାଖରେ ନାହିଁ, ଯାହାର ଘରଟିଏ ନାହିଁ, ପ୍ରଥମେ ତାକୁ ଘରଟିଏ ଯେମିତି ଦିଆଯାଉଛି। ଆମମାନଙ୍କ ପାଖରେ ଚାକିରିର କୌଣସି ସର୍ତ୍ତାବଳୀ ନାହିଁ, ସେଇଭଳି କ'ଣ ଜୀବନସାରା ଆମେ ପାର୍ଟ ଟାଇମ୍ ଭଳି ରହିଥିବୁ? ନା, ପାର୍ଟ ଟାଇମ୍ ଯଦି ରହିବୁ ତାହେଲେ ଆମ ଭବିଷ୍ୟତ, ଆମ ଜୀବନ ଅନ୍ଧକାର ହେଇଯିବ, ଆମ ପରିବାର ମରିଯିବ ଆଜ୍ଞା। ମୁଁ ଆଜିକି 9 ବର୍ଷ ହେଲାଣି ପାର୍ଟ ଟାଇମ୍ ଟିଚର ଭାବେ ସର୍ବଶିକ୍ଷା ଅଭିଯାନ ତରଫରୁ ଦିଆଯାଇଥିବା ଚାକିରିକି କରିଅଛି। ସରକାର ଯେତେବେଳେ ବିଭିନ୍ନ ପ୍ରକାର ଭେଟ ଦେଉଛନ୍ତି, ବିଭିନ୍ନ ପ୍ରକାର ପଦବୀରେ ସମସ୍ତଙ୍କୁ ଚାକିରି ଦେଲେ, ଆମର କାହିଁକି ବୁଝୁନାହାନ୍ତି? ଆମେ କଳା କ୍ରୀଡ଼ା ଶିକ୍ଷକ ସଂଘ ମାନେ ଆଜି ଏତେ ହତାନ୍ତର କ'ଣ ପାଇଁ? ଆମର କ'ଣ ପରିବାର ନାହିଁ? ଆମର କ'ଣ ପେଟ ନାହିଁ? ଆମର କ'ଣ ବାପା ମା ନାହାନ୍ତି? ତାହେଲେ ସରକାର ଆମ ପାଇଁ କାହିଁ ଅନ୍ୟାୟ କରିଛନ୍ତି? ସବୁବେଳେ ବୁଝେଇ ଦେଉଛନ୍ତି ତମର ହବ, ତମର ହବ, କ'ଣ ହବ, କେବେ ହବ? କ'ଣ ବାପା ମା ମଲା ପରେ ନା ଛୁଆ ମଲା ପରେ କୋଳରୁ? ତେଣୁ କରି ସରକାରଙ୍କୁ ଆମେ ଚେତେଇ ଦେଉଛୁ, ଆମର ଦାବିକି ପୂର୍ଣ୍ଣ ମାତ୍ରାରେ ସହଯୋଗ କରନ୍ତୁ, ଆମକୁ ପୂର୍ଣ୍ଣ ଶିକ୍ଷକତାର ମାନ୍ୟତା ଦିଅନ୍ତୁ। 5000 ଟଙ୍କାରେ ଆମେ କେମିତି ଚଳିବୁ? ଆମ ପରିବାର ପ୍ରତିପୋଷଣ କେଉଁ ଭାବରେ କରିବୁ? ଆପଣ ସରକାର ପ୍ରତ୍ୟେକ ସ୍କୁଲ ଯାଇ ଦେଖନ୍ତୁ କାହା ପାଇଁ ପ୍ରସିଦ୍ଧ, କଳା କ୍ରୀଡ଼ା ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ ସେ ପ୍ରସିଦ୍ଧ। ଯଦି ଆମର ସେଠାରେ ସମ୍ମାନ ନାହିଁ, ସେଠାରେ ଆମର ପୂର୍ଣ୍ଣ ମାନ୍ୟତା ନାହିଁ, କ'ଣ ପାଇଁ ଆମେ ଏ ଚାକିରି କରିବୁ? କେତେ ଆଉ ହସ୍ତାନ୍ତର କରିବୁ? ଏହା ମୋର ସରକାରଙ୍କୁ ଅନୁରୋଧ, ଯଥାଶୀଘ୍ର ଆମର ଦାବି ପୂରଣ କରନ୍ତୁ, ନହେଲେ ଆମେ ସମସ୍ତେ ଆତ୍ମହତ୍ୟ ରାଜରାସ୍ତାରେ ଦେବୁ। ଏଇ ସରକାରଙ୍କ ନାଁରେ ନିଜକୁ ଜାଳି ଦେବୁ ଏଠାରେ। ତ ଆମର ଦାବି ନାର୍ଯ୍ୟ ଦାବି ସରକାର ତୁମେ ଆମକୁ ଯେଉଁମାନେ ଶିକ୍ଷକ ପାଠ ପଢ଼ାଉଛନ୍ତି ସେମାନଙ୍କଠୁ ବହୁତ କମ୍ ଦରମା ଦିଆହେଉଛି, ବହୁତ ହି କମ୍। ମାନେ ସେମାନଙ୍କ ଦରମା 30,000-40,000 ହେଲା ବେଳକୁ ଆମ ଦରମା ମାତ୍ର 5,000। ଆମର ଆଗକୁ ଭବିଷ୍ୟତ ଅଛି। ସରକାର ପାଠପଢ଼ା ଆଉ ଖେଳକୁ ଆଉ କଳାକୁ କ'ଣ ପାଇଁ ଏକ ବୋଲି ଭାବୁନାହାନ୍ତି, ପାଟିରେ ଖାଲି କହିଚାଲିଛନ୍ତି। କିନ୍ତୁ ଯଦି ଆମେ ସମସ୍ତେ ଏକ, ତାହେଲେ ସେମାନଙ୍କ ଯେଉଁମାନେ ପାଠ ପଢ଼ାଉଛନ୍ତି ତାଙ୍କ ତଳେ ଆମେ କ'ଣ ପାଇଁ? ଆମର ଏଇ ଯେଉଁ ପାର୍ଟ ଟାଇମ୍ ନୀତି ଚାଲିଛି, କଣ୍ଟ୍ରାକ୍ଚୁଆଲ ଯଦି ଉଠାଗଲା ସେମିତି ପାର୍ଟ ଟାଇମ୍ ବି ଉଠାଯାଉ, ପାର୍ଟ ଟାଇମ୍କୁ
उच्छेद करत आमर आमर जो माने मै क्रीडा कला आमनकर किछ सम्मान नै आम मानको भी इम्पोर्टेन्ट दिया जाउ जेमिति जो माने पाठ पढौ छथि से पूरा बहुत बहुत अबला मिच्छा प्रतिश्रुति सबै दिया हो छै मिच्छा प्रतिश्रुति दिया हो छै हे जेबो कोन 100 टका 200 टका बढी गेलै हम घर चलि जेबो हे खाली स्कूल माने करे हम समान दरमाने चाकरी करिया दरकार जो टीचरटा 24 घंटा कटु छै हमै भी 24 घंटा कटु छु हेले हमर सेति कि नै हमर 5000 कोन भई समस्त को दशरा रे भेटि हम दीपावली रे भेटि दिया हला हमको एई भेटि दिया हला मिच्छा प्रतिश्रुति चप्पल माड़ हमको नै भेटि दरकार माने दरकार आज राजस्थान रे अनहेवा कारण सरकार आम कथा किसी शुणु ना आज जो 10 वर्ष करें खटुचु सब हाईस्कल खटुचु से हाईस्कल खटिले जो टीचर जहाँ कम कर दरमा कौटी आमर पांच गुणा अधिका किंतु आमर दरमा बेला सरकार पैसा नहीं आजिकल जो श्रमिक मैंने 600 टाँगा पाइला बेले आम 250 टाँगा काम कर 200 टाँगा काम करूँ आम कमी करूँ आम गोटे 20 किलोमीटर गला बेलू तेल खर्च आम हो आम गोटे दिन पड़ा नारा दौंती जो मुख्यमंत्री नारा दौंते उच्छेद है कहीं आम प्रति अन्याय आम कला और क्रीड़ा सारा भारत बर्ष नुह विश्व गर्वित मात्र आम मैंने लाछित आम मैंने हीन हिसाब से रोचु ओडा कौन आज जदि उच्छेद न हुए आम पीएमसी छाड़ी के समस्त आम धारणा रोबू।